ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଗୋଟି ପହଣ୍ଡିରେ ହଲିଝୁଲି ରତ୍ନବେଦୀରେ ବିଜେ ହେଲେ ଚତୁର୍ଦ୍ଧା ମୂରତି। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେନୀତି। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଯାଇଛନ୍ତି ନୀଳାଦ୍ରିନାଥ। ସନ୍ଧ୍ୟାଧୂପ ସରିବା ପରେ ତିନି ରଥରେ ଚାରମାଳ ବନ୍ଧାଯିବା ସହ ବନ୍ଦାପନା ଓ ଡୋରି ଲାଗି ଶେଷ ହୋଇ ବିଜେ କାହାଳି ବାଜିଥିଲା। ଏହାପରେ ପ୍ରଥମେ ଚକ୍ରରା ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଏବଂ ତାପରେ ମହାମାଈ ଭଉଣୀ ସୁଭଦ୍ରା ରତ୍ନବେଦୀକୁ ବିଜେ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବଳିଆର ଭୁଜ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି। ତେବେ ଜନ୍ମବେଦୀକୁ ସାଙ୍ଗରେ ନେଇନଥିବାରୁ ଅଭିମାନରେ ଦ୍ୱାର ବନ୍ଦ କରି ମହାପ୍ରଭୁଙ୍କୁ ଅଟକାଇଥିଲେ ଅଭିମାନିନୀ ମା ମହାଲକ୍ଷ୍ମୀ ସାଆନ୍ତାଣୀ। ମହାଲକ୍ଷ୍ମୀଙ୍କ ଏହି ରୋଷ କଳିରେ ଆରମ୍ଭ ହୋଇ ଶେଷ ହୋଇଥିଲା ରସଗୋଲାରେ। ପାଟବସ୍ତ୍ର ଦେବା ସହ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ଏହାପରେ କବାଟ ଖୋଲି ଶ୍ରୀମନ୍ଦିରକୁ ପ୍ରବେଶର ଅନୁମତି ଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ମହାପ୍ରଭୁଙ୍କ ଏହି ଦୁର୍ଲଭ ଲୀଳାଖେଳା ଦେଖି କୃତାର୍ଥ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଘଣ୍ଟ କାହାଳି ସହ ହରିବୋଲ ହୁଳହୁଳିରେ କମ୍ପୁଥିଲା ସିଂହଦ୍ୱାର। ତେବେ ସୁରୁଖୁରୁରେ ଯାତ୍ରା ସମ୍ପାଦିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଓ ଏସ୍ପି। ପ୍ରାର୍ଥନା କରୁଛୁ ଏ ବର୍ଷ ଓଡ଼ିଶାର ଦେଶର ଏବଂ ପୃଥିବୀର ଭଲ ହେଉ। ଏ ବର୍ଷ ସବୁ ଜିନିଷ ଅତି ସୁନ୍ଦର ହୋଇଛି। ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁଭଳି ଢଙ୍ଗରେ ସମସ୍ତେ, ଆଉ ସେବାୟତ ବନ୍ଧୁମାନେ, ବିଶେଷ ସ୍ୱତନ୍ତ୍ର ଭାବରେ ସେବାୟତ ଭାଇ ମାନେ ଯେଉଁମାନେ ଅତି ପରିଶ୍ରମ କରିଛନ୍ତି, ସମନ୍ୱୟ ରକ୍ଷା କରିଛନ୍ତି ମହାପ୍ରଭୁଙ୍କର କୃପାରେ। ଅର୍ ସବୁ ସେବାୟତ ଭାଇମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ଅତି ସୁନ୍ଦର ଭାବରେ ସବୁ ଦେବ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ତାପରେ ଗୁଣ୍ଡିଚା ମନ୍ଦିରରେ ସବୁ ଆରେଞ୍ଜମେଣ୍ଟ, ତାପରେ ବହୁଡ଼ା ଯାତ୍ରା, ସୁନା ବେଶ, ଅର୍ ଆଜି ନୀଳାଦ୍ରି ବିଜେ ବହୁତ ଭଲ ଭାବରେ ସରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ପୁରୀ ସହରବାସୀ ବହୁତ ତ୍ୟାଗ କରିଛନ୍ତି, ଏତେ କ୍ରାଉଡ଼ ସୁନା ବେଶରେ ବା ବହୁଡ଼ାରେ ବା ଗୁଣ୍ଡିଚା ଯାତ୍ରାରେ କେବେ ବି ହୋଇନଥିଲା। ତ ଯାହା ବି ଡିସକମ୍ଫର୍ଟ ବା ଯାହା ବି ଛୋଟମୋଟା ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରିଛନ୍ତି, ବହୁତ ଭଲ ଭାବରେ ଟଲରେଟ୍ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ପ୍ରଥମେ ସବୁ ପୁରୀବାସୀର ଯେଉଁମାନେ ଡିଭୋଟିଜ୍ ଆସୁଛନ୍ତି ସବୁର ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମ ସାଙ୍ଗରେ ବହୁତ କୋପରେସନ୍ କଲେ, ମୁଁ ଧନ୍ୟବାଦ ଦେବି। ସବୁ ସେବାୟତ ଯେଉଁ ଅଛନ୍ତି ତାଙ୍କର, ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ମେଡ଼ିକାଲ ଡିପାର୍ଟମେଣ୍ଟ ସବୁ ସାଙ୍ଗରେ କୋପରେସନ୍ରେ ଅର୍ ମହାପ୍ରଭୁର କୃପାରେ ସବୁ ଭଲରେ ହେଇଛି। ଅର୍ ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଯେତେବେଳେ ବି ଆମକୁ ଚାନ୍ସ ମିଳିବ, ଡିଭୋଟିଜ୍ର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ହେସଲ୍ ଫ୍ରି ଦର୍ଶନ ଯେଉଁ ଆମର ପ୍ରାଇମ୍ ପ୍ରାୟୋରିଟି ଥାଏ, ୱିଥ୍ ସ୍ପେଶାଲି ଆମର ସ୍ପେଶାଲ ଫୋକସ୍ ରହେ ସ୍ପେଶାଲି ଏବଲ୍ଡ ଆଣ୍ଡ ସୁପର ସିନିୟର ସିଟିଜେନ୍, ସେଇଟା ଆମର କଣ୍ଟିନ୍ୟୁ ରହିବ। ମୁଁ ସମସ୍ତଙ୍କୁ, ପୁରୀବାସୀଙ୍କୁ ସ୍ପେଶାଲି ଅର୍ ଡିଭୋଟିଜ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ସୁରୁଖୁରୁରେ ସରିଛି ଚଳିତ ବର୍ଷର ଘୋଷଯାତ୍ରା, ପୁଣି ଆର ବର୍ଷକୁ ଅପେକ୍ଷା। ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହ ବିରାଜିତ ହୋଇଥିବା ବେଳେ ଆଜିଠୁ ଦର୍ଶନ ସହ ଆନନ୍ଦ ବଜାରରେ ମିଳିବ ନୀଳାଚଳ ଅବଢ଼ା। ଏ ପାବନ ଦିନ ଆଜି ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତ ଭାବ ଅଛି। ଆମଙ୍କ ମା ଲକ୍ଷ୍ମୀଙ୍କ ଉପରକୁ ଆସିବା, ଆଉ ଯେଉଁ ଚାହାଣୀ ଜଗନ୍ନାଥ ମହାପ୍ରଭୁଙ୍କର, ସେ ଚାହାଣୀକୁ ଆମେ ସବୁ ଅପେକ୍ଷା କରିକି ବସିଥିଲୁ। ଆମେ ସବୁ ସେ ଚାହାଣୀକୁ ଦେଖିଲୁ, ସେ ଅତ୍ୟନ୍ତ ଆନନ୍ଦମୟୀ ଚାହାଣୀ। ଏଇଭଳି ସେ ଘଣ୍ଟ ଘୋଡ଼େଇକି ସବୁ ଓଡ଼ିଶାବାସୀ, ଉତ୍କଳବାସୀ, ସମଗ୍ର ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ରଖିଥାନ୍ତୁ। ଏ ଆମର ଆଶା, ଖୁସ୍ ନସିବ ହେ କ୍ୟୁକି ଓ ଦେଖ ରହେ ହମ୍ ସବକୋ ପାସ୍ ଖଡେ ହେ ହମ୍, ୟେ ଜୋ ଅନୁଭୂତି ହେ ଓ ବ୍ୟାନ ଓ ଶବ୍ଦ ମେ ନହିଁ ଇସକୋ ଡାଲ ସକତେ। ତାଙ୍କୁ ଦେଖିବି ନା, ଦେଖିପାରୁନି ମୁଁ, ମୁଁ ଆଉ ଥରେ ଆସିକି ଦେଖିଛି ସେ ପହଣ୍ଡି ଯେଉଁ ଦେଖିବାର ସୁଖ ତାକୁ କେହି କରିପାରିବେନି କଳ୍ପନା, କୁଣ୍ଢେଇଛି ବି, କିନ୍ତୁ ଏ ବର୍ଷ ଏତେ ଦୂର ହେଇଗଲାଣି ଆଉ କିଛି କହିହେବ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କରୁଣା ଓ ପ୍ରଶାସନ ଓ ସେବାୟତଙ୍କ ସମନ୍ୱୟରେ ଶୃଙ୍ଖଳିତ ଭାବେ ଶେଷ ହୋଇଛି ଘୋଷଯାତ୍ରା। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ସାମିଲ ହୋଇ କୃତାର୍ଥ ହୋଇଛନ୍ତି ଭକ୍ତ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।